ଦିନ ଶ୍ରମିକଙ୍କ ଉପରେ ମାଡ଼ିଗଲା କାର୍ 5 ମୃତ 3 ଗୁରୁତର ସୁନ୍ଦରଗଡ଼ ରାମବାହାଲରେ ମର୍ମନ୍ତୁଦ ଦୁର୍ଘଟଣା ଭାରସାମ୍ୟ ହରାଇ ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍ ସେପଟେ ରାଉରକେଲାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍ 12 ଆହତ 5 ଯାତ୍ରୀ ଗୁରୁତର ଭୁବନେଶ୍ୱର ଏୟାରଲାଇନ୍ ସିଓଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସିଙ୍ଗାପୁର ଆବୁଧାବି ଦୁବାଇ ଓ ବ୍ୟାଙ୍କକ୍କୁ ବିମାନ ସେବା ନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର ଓଡ଼ିଶାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିମାନ ସେବା ନଥିବା ରାଜ୍ୟକୁ ଉଡ଼ାଣ ନେଇ ଆଲୋଚନା ବୈଠକରେ 21 ବିମାନ କମ୍ପାନୀ ସିଓଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ ଝାରପଡ଼ା ଜେଲ୍ରେ ଟଏଲେଟ୍ ଭିତରେ ବେକରେ ତାର ଗୁଡ଼ାଇ କରୁଥିଲେ ସୁଇସାଇଡ୍ କବାଟ ଭାଙ୍ଗି କରାଗଲା ଉଦ୍ଧାର ନାଗରିକତା ସଂଶୋଧନ ଆଇନ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜବାବ ରଖିବାକୁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ କୋର୍ଟ କହିଲେ ଏକପାଖିଆ ନିଷ୍ପତ୍ତି ନିଆଯାଇପାରିବନି ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ ଭୁବନେଶ୍ୱର ବିମାନ ବନ୍ଦରରୁ ବସି ଫ୍ଲାଇଟ୍ରେ ଉଡ଼ିବାର ମଜା ନେଲେ 48 ଦିବ୍ୟାଙ୍ଗ ଆଲିଏନ୍ସ ଏୟାର ପକ୍ଷରୁ ସ୍ୱତନ୍ତ୍ର ବିମାନରେ କଲେ ଯାତ୍ରା